ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେଇ ଇଥୁ ନିରୁଲାର ଫଟିଙ୍ଗ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ କୋଶଲ ବାହିର ସିଘା ତିହାର ନୂଆଖାଇ ହିଂସା ଅହଙ୍କାର ଭେଦଭାବ ପାସରି କରି ଗୋଟେ ଠାନେ ସଭେ ଖାଏସନ୍। ଖାଇଲା ପରେ ବଡ଼ମାନଙ୍କୁ ଜୁହାର ଆର୍ ସାନମାନଙ୍କୁ ସଂସେଟେ ଦେସନ୍। ଚାଷୀ ଆର୍ ଚାଷ ଆର୍ ଭାଇଚାରାର ତିହାର ଏ ବୋଲିକରି କାହୁଁ କେତେ ଯୋଗୁଁ ଇଟା ଚଲି ଆସୁଛେ ବର୍ଷକେ ଥରେ। ନୂଆ ପ୍ୟାଣ୍ଟ ସାର୍ଟ ପିଠାପଣା ଗହ ଗହ ମହମ ଘରର ଛୁଆମାନେ ମହାପୁରୁ ଖଟିଲି ସାଙ୍ଗେ ଭାଗବତ ବହିଟେ ଧରିକରି ଆରୁ ଛୁଆ ଛୁଆ ଗିନି ମୃଦୁ ବଜେଇ କରି ଲାଲ ଧୁମ୍ ବାଜେ କି ଗୋପାଲ ଧୁମ୍ ବାଜେ ସୁର ସୁବଲା କି ମାଆ ବହେନମାନେ ବାହାରି କରି ଉଷଦ ଆନନ୍ଦ ହେଇକରି ପଶେ ପଶେ ଚାଉଲ ଦେସନ୍। ବୁଢ଼ାମାନଙ୍କର ବିମାନ ବୁଲା ଘଣ୍ଟ ବଜେଇ ଟଙ୍କା ପଇସା ମହାପୁରୁ ପୂଜା ଧୟା କରବାର୍ ଲାଗି ମାଗସନ୍। ପିଲାମାନଙ୍କର ଗୁଡ଼ୁ କୁଦାକୁନି ଲୋକଲୋକାନି ଡାହିମାଖିରି ଆରୁ ଟୁକେଲମାନଙ୍କର ଛିଲୋଲାଇ ହୁମବାଉଲି ଇଚିରମିଚିର କଂସାଡ଼ି ରସି ଡେଗାନି ଆଦି କଲା ସାହିତ୍ୟ ସଂସ୍କୃତିକେ ଜବରାନ ଧରିଛି। ଉଷଦ ଆନନ୍ଦରେ ଗାଁ ଖୁଏଲ ଉଛଲି ପଡ଼ୁଥୁସି ହେଲେ କାଲ ଏନ୍ତା ଦିନେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରାଣମୁଣ୍ଡା ଗାଁରେ ଛୁଆ ଅଛୁଆଁ ଭେଦଭାବକେ ନେଇକରି ଧର୍ଷା ପେନ୍ ଘାଟ ଜୁଏ ମନା କରିଦେଇଥିବାର୍ ଲାଗି ଚାଳିଶଟା ଦଲିତ ପରିବାର ଲୋକେ ନୂଆଖାଇ ନେପାରି। ପ୍ରଶାସନକେ ଯେତେ ହାରି ଗୁହାରି ସେମାନେ କରିଛନ୍ ବିଲ୍ ପ୍ରଶାସନ ଚୁପ୍ ରହିଛି କେଁଥିର୍ ଲାଗି ସେଟା କିଏ ଜାନେ। ଇ ବାବଦେ ଜିଲ୍ଲା ଏସ୍ଟିଏସ୍ସି ସଂଘର ମଙ୍ଗୱାଲ ସୂର୍ଯ୍ୟକୁମାର ଗଡ଼ତିଆ କାଣା କହୁଛନ୍ ତାଙ୍କର ଠୁଣୁ ସିଧାସଳଖ ଶୁଣମା। ହଁ, ଆପଣଙ୍କର ନାଁ କ'ଣ ଆଜ୍ଞା? ମୋ ନାଁ ସୂର୍ଯ୍ୟକୁମାର ଗଡ଼ତିଆ, ମୁଇଁ ଦଲିତ ଆଦିବାସୀ ସଂଘର ସଭାପତି ବରଗଡ଼ ଜିଲ୍ଲାର। ଆଜ୍ଞା, ଯେହେତୁ ଆପଣ ଏସ୍ଟିଏସ୍ସି ସଂଘର ଯେହେତୁ ଆପଣ ମଙ୍ଗୱାଲ ଅଛନ୍, ତ ମଙ୍ଗୱାଲ ହିସାବରେ ଆପଣ ବିଲ୍ ଜାଣିବାର କଥା ଯେ ଗାଇସିଲେଟ ବ୍ଲକ ଯେନ୍ ଗୌରାଣମୁଣ୍ଡାରେ ଯେନ୍ ଘଟଣା ଘଟିଛି ମାନେ ଛୁଆ ଅଛୁଆଁକେ ନେଇକରି ଯେନ୍ଥିର୍ ଲାଗି ଏ ଚାଳିଶଟା ପରିବାର ମାନେ ନୂଆଖାଇ ଖାଇ ନା ପାରି, ଯେନ୍ଥିର୍ ଲାଗି ସେମାନଙ୍କର ମନ ଆର୍ ସେ ଛୁଆମାନେ ସେଟା ଦେଖିକରି କେନ୍ତା କରୁଥିବେ ସେ ବାବଦେ ଆପଣ ଦୁଇ ପଦ କ'ଣ? ହଁ ଆଜ୍ଞା, ଏଇଟା ତ ଆପଣ ପତ୍ର ପତ୍ରିକାରେ ବି ପଢ଼ିଥିବେ ଜାଣିଥିବେ ଟିଭି ମିଡ଼ିଆରେ ବି ଦେଖିଥିବେ ଯେ ଗାଇସିଲେଟ ବ୍ଲକ ଆମର ଗୌରାଣମୁଣ୍ଡା ଗାଁ ଯାଉଛେ ଚାଳିଶଟା ପରିବାର ଦଲିତ ପରିବାର ଆଜିକ ତାମାନେ ତିନି ମାସ ହେଲାନ ତାଙ୍କର ରାସନ ପାଣି ବନ୍ଦ ହେଇକି ଚାଲିବାର ଅଧିକାର ନାଇଁ ହେଇଥିବାର ପାନ ଘାଟ ମନା ହେଇଛେ ନଲ ପାଣି କୁଆନ ମନା ହେଇଛେ ସବୁ ପିଇବାର ଖାଇବାର ସବୁ ମନା କରିଦେଇଛନ୍। ଆଉ ପ୍ରଶାସନ କି ବାରମ୍ବାର ସେମାନେ ଅଭିଯୋଗ କଲାପରେ ବି ପ୍ରଶାସନ ଇ କଥାଟାକେ ସେ ନାଇଁ ବୁଝିବାର ନାଇଁ କରବାର କି କିଛି ପଦକ୍ଷେପ ନାଇଁ ନେବାର। ଆଜି ଦେଖୁନ୍ ନୂଆଖାଇ ଅବସରରେ ଏଡ଼େ ବଡ଼ ମହାନ ପର୍ବ ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ପର୍ବ ଏ, କିନ୍ତୁ ଆଜିର ଦିନରେ ସେମାନେ ରାସନ ପାଣି ପବନ ନାଇଁ ପାଇବାର ଲାଗି ସେମାନେ ଆଜି ତାମାନେ ନୂଆଖାଇ ପର୍ବ ବି ପାଳନ କରିନାହାନ୍ତି। ବହୁତ ଦୁଃଖର ବିଷୟ। ତ ଆପଣ ପ୍ରଶାସନକେ କାଣା କହିବାର ଲାଗି ଚାହୁଁଛନ୍? ଆପଣଙ୍କର ସଂଘ ତରଫରୁ ଅନୁରୋଧ କରମି ଯେ ତାଙ୍କର ଯେହେତୁ ଗୋଟେ ବନ୍ଦ ହେଇଯାଇଛେ ସବୁ ରାସନ ପାଣି ସବୁ ସେ ଉପରେ ତାଙ୍କର କଥାକେ ଟିକେ ଗ୍ରହଣ କରିକରି ତାହାକୁ ପ୍ରଶାସନ ଷ୍ଟେପ୍ ନେବାର କଥା ବୋଲି ଆପଣ ପ୍ରଶାସନ ଷ୍ଟେପ୍ ନେଇକରି ତାକୁ ଉଚିତ ଟିକେ ସାହାଯ୍ୟ ସହଯୋଗ କଲେ ଠିକ୍ ହେବ। ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଚୌଥ ମଝିରେ ମଝିରେ ଦେଉଥିବୁ ତୁ ହମଲେଇ, ଜୁହାର ମା ଗୋ ସମଲେଇ।